ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଗୋଟେ ନୂଆ ରେସିପି, ଯାହାର ନାମ ଛତୁ ପତ୍ରପୋଡ଼ା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଛତୁ ପତ୍ରପୋଡ଼ା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଛତୁ, ଫୁଟିଲା ଛତୁ, କାହିଁକିନା ଫୁଟିଲା ଛତୁରେ ପତ୍ରପୋଡ଼ାଟି ବହୁତ ଟେଷ୍ଟ ହୁଏ। ଛତୁ ପତ୍ରପୋଡ଼ା ପାଇଁ ଛତୁକୁ ବାଛିକି ପ୍ରଥମେ ଭଲ ଭାବରେ ଧୋଇକି ଛୋଟ ଛୋଟ କରି ବାଛି ନେଇଛି। ପୋଇ ପତ୍ରକୁ ଏମିତି ଧୋଇକି ଟିକି ଟିକି କରି କାଟି ନେଇଛି। ଗୋଟେ ଆଳୁକୁ ଧୋଇକି କାଟି ନେଇଛି। 4 5ଟି ଭେଣ୍ଡିକୁ କାଟି ନେଇଛି। ସୋରିଷ, ଲଙ୍କା, ଜିରାକୁ ଏମିତି ବାଟି ନେଇଛି। 5 6ଟି ଲଙ୍କା ନେଇଛି। ବଢ଼ିକୁ ଭାଜିକି ତାକୁ ଚୁନା କରି ନେଇଛି। 6 7 ଚାମଚ ତେଲ ନେଇଛି। ପିଆଜ ରସୁଣକୁ ଛେଚି କରି ନେଇଛି। ଯେହେତୁ ପତ୍ରପୋଡ଼ାଟି ମୁଁ କଢ଼ାରେ କରିବି, ସେଥିପାଇଁ କଢ଼ା ଉପରେ କିଛି ମାଟି ଲିପି ଦେଇଛି। କଢ଼ାଟି ଆଉ ପୋଡ଼ିବନି, ପତ୍ରପୋଡ଼ାଟି ଠିକ୍ସେ ସିଝିବ। ଚାଲନ୍ତୁ ଗୋଟେ ପାତ୍ରରେ ଛତୁକୁ ସବୁ ରଖିଦେବା। ସେଥିରେ କଟା ହେଇଥିବା ପୋଇ ପତ୍ର ଆଉ କଟା ହେଇକି ରଖିଥିବା ଆଳୁ, କଟିଥିବା ଭେଣ୍ଡି, ଚୁନା କରି ରଖିଥିବା ବଢ଼ି, କଞ୍ଚା ଲଙ୍କା, ସୋରିଷ ମସଲା, ପିଆଜ ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ସେଥିରେ ସୋରିଷ ତେଲ ପକାଇ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଯେମିତି ଛତୁ ସବୁ ମସଲାରେ ଗୋଳେଇ ହେଇଯିବ, 2 ମିନିଟ୍ ଯାଏ ତାକୁ ତଳ ଉପର କରିକି ଭଲ ଭାବରେ ଆମେ ଗୋଳେଇବା ଛତୁଟିକୁ। ଛତୁକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଗୋଟେ ପ୍ଲେଟ୍ ଉପରେ ଗୋଟେ କଦଳୀ ପତ୍ର ନେବା। କଦଳୀ ପତ୍ର ଉପରେ ଗୋଳେଇକି ରଖିଥିବା ଛତୁକୁ ସବୁ ଢାଳିଦେବା। ଢାଳିକି ତା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେବା। ସେ କଦଳୀ ପତ୍ର ଦେଇକି ତାକୁ ସବୁ ଗୁଡ଼େଇ ଦେବା। ଗୁଡ଼େଇକି ଆମେ ସୂତା ସାହାଯ୍ୟରେ ହେଉ କି ଯେକୌଣସି ବନ୍ଧୁଣୀ ସାହାଯ୍ୟରେ ହେଉ, ତାକୁ ଆମେ ଗୁଡ଼ାଇକି ଚାରି ସାଇଡ଼ରୁ ବାନ୍ଧିଦେବା। ବାନ୍ଧିଦେଲେ ଆଉ ସେ ଛତୁଟି ଖୋଲିବନି, ନହେଲେ ଖୋଲିଯିବ। ଦେଖନ୍ତୁ, ମୁଁ ଛତୁଟିକୁ ଭଲ ଭାବରେ ଚାରି ସାଇଡ଼ରୁ ବାନ୍ଧି ଦେଇଛି। ପତ୍ରପୋଡ଼ା ପାଇଁ ଏମିତି ବାନ୍ଧି ଦେବେ। ବାନ୍ଧିଦେଲେ ତା ଭିତରେ ଛତୁଟି ଧୀରେ ଧୀରେ ସିଝିବ। ଦେଖନ୍ତୁ, ମୁଁ ଭଲ ଭାବରେ ଛତୁଟିକୁ ବାନ୍ଧି ନେଇଛି। ଗ୍ୟାସ୍ ଉପରେ କଢ଼ା ବସାଇଦେବା। କଢ଼ା ଗରମ ହେଇଗଲେ ବାନ୍ଧିଥିବା ପତ୍ରଟିକୁ କଢ଼ା ଭିତରେ ରଖିଦେବା। କଢ଼ା ଭିତରେ ରଖିକି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ପ୍ଲେଟ୍ ଉପରେ ଟିକେ ପ୍ରେସର୍ ଦେବା ପାଇଁ ଆମେ ଗୋଟେ ପାତ୍ରରେ କିଛି ପାଣି ରଖିଦେବା, ନହେଲେ କୌଣସି ସାହାଯ୍ୟରେ କିଛି ପ୍ରେସର୍ ଦେଇପାରିବା। ତା ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିନିଟ୍ ପରେ ଛତୁ ପତ୍ରପୋଡ଼ାଟିକୁ ଗୋଟେ ଆର ସାଇଡ଼୍କୁ ଓଲଟାଇ ଦେବା। ଦେଖିବେ, ଗୋଟେ ସାଇଡ଼୍ ବିଲକୁଲ 15 ମିନିଟ୍ରେ ଟିକେ ପୋଡ଼ି ପୋଡ଼ି ଟାଇପ୍ର ପତ୍ର ହେଇଯାଇଛି। ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍ଟାକୁ ଆମେ ଓଲଟାଇକି ପୁଣି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେ ପୂର୍ବ ପରି ଗୋଟେ ପାତ୍ରରେ ପାଣି ହଉ କି କିଛି ପ୍ରେସର୍ ଦେଇଦେବା। ଦେଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବେ କି ଛତୁରୁ ଗୋଟେ ବାସ୍ନା ବି ଆସୁଛି। ତାପରେ ଖୋଲିକି ଦେଖିବା କି ଦୁଇ ସାଇଡ଼୍ ଓଲଟାଇକି ପତ୍ର ଆମର ପୋଡ଼ି ଯାଇଛି। ପୋଡ଼ି ଯାଇଛି, ଛତୁରୁ ବି ସ୍ମେଲ୍ ଆସୁଛି, ଜାଣିବେ କି ଛତୁ ପତ୍ରପୋଡ଼ାଟି ଆମର ରେଡ଼ି ହେଇଯାଇଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଇଗଲେ ତାକୁ ପତ୍ର ଭିତରୁ ଆଉ ଗୋଟେ ପ୍ଲେଟ୍କୁ ସବୁ ଛତୁ ପକୁ କାଢ଼ିଦେବା। ଛତୁ ମୁଁ ଛତୁ ପତ୍ରପୋଡ଼ାଟିକୁ ପତ୍ର ଭିତରୁ ସବୁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ତାର ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ପତ୍ରପୋଡ଼ାର ହିଁ ସ୍ମେଲ୍ ଆସୁଛି। ଯେହେତୁ କଞ୍ଚା ମସଲାରେ ସବୁ ଧୀରେ ଧୀରେ ଯେ ପୋଡ଼ା ହେଇଛି, ସେମିତିର ଗୋଟେ ସ୍ମେଲ୍ ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ଘରେ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପସନ୍ଦ ହେଇଥିବ ମୋ ରେସିପିଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।